ଟିକି ଚଢ଼େଇର ଶାଶୁ ବହୁତ ଖରାପ ଥିଲା। ସେ ଟିକି ଉପରେ ସବୁବେଳେ ରାଗେ ଆଉ ତାକୁ ବହୁତ ବାଡ଼ାଏ। ତା ଟିକିର ସ୍ୱାମୀ ବିଦେଶରେ ଚାକିରି କରୁଥିଲା। ଟିକି ବୋହୁ ଜଲ୍ଦି ଖାଇବାକୁ ଆଣ, ମତେ ଭୋକ ଲାଗିଲାଣି। କଣ କରୁଛୁ ଏତେ ବେଳ ହେଲାଣି? ସବୁବେଳେ ଆର ଡେରି। ଏ ଶାଶୁ ମା ବି ସବୁବେଳେ ଖାଲି ରଡି ଛାଡୁଥିବେ। ଖାଇବା କଣ ସାଙ୍ଗେ ସାଙ୍ଗେ ହେଇଯିବ କି? ସେଥିପାଇଁ ତ ସମୟ ଲାଗିବ ନା। ମା ଟିକେ ରୁହନ୍ତୁ, ଖାଇବା ହେବାକୁ ଆଉ ଟିକେ ସମୟ ଲାଗିବ, ମୁଁ ନେଇକି ଯାଉଛି। ହଁ ହଁ, ତୁ ତ ସେଇଆ ଚାହୁଁଛୁ, ମୁଁ ଯେମିତି ନ ଖାଇ ନ ପିଇ ମରିଯାଏ। ଟିକିର କଥାରେ ତା ଶାଶୁ ବହୁତ ଜୋରରେ ରାଗିଗଲେ ଆଉ ରୋଷେଇ ଘରକୁ ଯାଇ ଚୁଲି ମୁଣ୍ଡରେ ସେ ଟିକିକୁ ବହୁତ ଜୋରରେ ଗୋଟେ ବଡ଼ ବାଡ଼ିରେ ବାଡ଼େଇବାକୁ ଲାଗିଲେ। ଶାଶୁ ମା ରହିଯାଆନ୍ତୁ, ମତେ କାହିଁ ଏମିତି ବାଡଉଛନ୍ତି? ମୁଁ ତ କହିଲି ରୋଷେଇ କଣ ସାଙ୍ଗେ ସାଙ୍ଗେ ହେଇଯିବ, ଟିକେ ସମୟ ଲାଗିବ। ହେଲେ ତମେ ମୋ କଥା ଶୁଣ। ଆରେ ତୁ ମୋ ମୁହଁରେ ଜବାବ ଦଉଛୁ? ବେଶୀ ମୁହଁ ଚାଲିଛି ତୋର ନା। ଆଜି ତୋର ହାଡ ଗୋଡ ସବୁ ଚୂନା କରିଦେବି, ରହ। ଏମିତି କଷ୍ଟରେ ଟିକି ଦିନ ପରେ ଦିନ କାଟୁଥାଏ। ମହାରାଣୀ, ଆଲୋ ମହାରାଣୀ ଉଠ, ମତେ ଚାହା କରିକି ଦେ। ଶୋଇଛୁ କଣ? ଏତେବେଳ ହେଲାଣି ଶୋଇଛି। ଟିକି ଉପରେ ତା ଶାଶୁ ସବୁବେଳେ ଏମିତି ଅତ୍ୟାଚାର କରୁଥାଏ। ଆରେ ଟମାଟର ଆଉ ପିଆଜ ତ ସରିଯାଇଛି। ଏବେ ଶାଶୁ ମାଙ୍କୁ କଣ କରି ଖାଇବାକୁ ଦେବି? ମୁଁ ଯାଉଛି ବାହାରେ ଦେଖେ, ପରିବା ବିକା ଥିଲେ ପରିବା ନେଇ ଆସିବି। ଟିକି ଶାଶୁ ଘରେ ନଥିବା ସମୟରେ ସେ ବାହାରେ ଯାଇ ଘର ଉପରେ ବସେ ଆଉ ଦେଖେ କୋଉ ପରିବା ବିକା ଆସୁଛି କି ନାହିଁ। ସେତିକି ବେଳେ ତା ଶାଶୁ ମା ଆସି ପହଞ୍ଚି ଯାଆନ୍ତି ଆଉ ଟିକିକୁ ବହୁତ ଗାଳି କରନ୍ତି। ଆରେ ମହାରାଣୀ, ମୁଁ ଆଜି ଘର ଛାଡିକି ଟିକେ କଣ ମୋ ସାଙ୍ଗ ଘରକୁ ଗଲି ଯେ ତୁ ଆସି ଗୋଡ ଉପରେ ଗୋଡ ପକେଇ ଘର ଆଗରେ ବସିଛୁ। ନା ନା ଶାଶୁ ମା, ମୁଁ ଏଠି ବସିନି। ଟମାଟୋ ଆଉ ପିଆଜ ସରିଯାଇଥିଲା, ତମ ପାଇଁ କଣ ରୋଷେଇ କରିବି ସେଥିପାଇଁ ଦେଖୁଥିଲି କି କୋଉ ପରିବା ବିକା ଯାଉଥିବେ ଯଦି ତାଠୁ ଆଣିବି। ଆରେ ତୁ କହିବାକୁ ଚାହୁଁଛୁ କି ସବୁ ପରିବା ମୁଁ ଖାଉଛି? ଏମିତି କହି ଟିକିର ଶାଶୁ ପୁଣି ତାକୁ ଗୋଟେ ମୋଟା ବାଡ଼ିରେ ବାଡ଼େଇବାକୁ ଲାଗେ। ତା ପରଦିନ ସକାଳୁ ସକାଳୁ କ୍ଷୀର ନିଅ କ୍ଷୀର, ଜଲ୍ଦି ଜଲ୍ଦି ଆସ, କ୍ଷୀର ନିଅ କ୍ଷୀର। ମିଟୁ ଶୁଆର ପାଟି ଶୁଣି ତା ଶାଶୁ ତା ପାଖକୁ କ୍ଷୀର ନେବା ପାଇଁ ଆସନ୍ତି ଆଉ ମିଟୁ ଶୁଆ ପୁରା ଗୋଟେ ମାସର କ୍ଷୀର ବିଲ୍ ତା ଶାଶୁକୁ ଦେଇଦିଏ। ମାଉସୀ ନିଅ, ଆଉ ବିଲ୍ଟା ଟିକେ ଜଲ୍ଦି ଦେଇଦେବ, ଦେଲେ ମୁଁ ଆଉ ଗୋଟେ ମଇଁଷି କିଣିବି ତ, ସେଥିପାଇଁ ମୋର ପଇସା ଦରକାର। ଆରେ ମୁଁ ତ ପାଠ ପଢିନି, ଦେଖି କହିଲୁ ବିଲରେ କେତେ ଟଙ୍କା ହେଇଛି? ମାଉସୀ ତମର 60 କିଲୋ କ୍ଷୀର, ସେଥିପାଇଁ 5,000 ଟଙ୍କା ହେଇଛି। ଟିକେ ଜଲ୍ଦି ଦେବାକୁ ଚେଷ୍ଟା କର। ହଁ ହଁ, ମୁଁ ସବୁ ପଇସା ଦେଇଦେବି। ତାପରେ ମିଟୁ ଶୁଆ ସେଠୁ କ୍ଷୀର ଦେଇ ଚାଲିଯାଏ। ଟିକିର ଶାଶୁ ଯାଇ ଘର ଭିତରେ ଟିକିକୁ କୁହନ୍ତି, ଟିକି ବୋହୁ, ତୋ ବୋଉର ବା ଗୋଟେ ଗାଈ ଅଛି। ହଁ ହଁ ମା, ମୋ ବୋଉ ସେଇଥିରୁ ହିଁ ଚଳୁଛି। ସେଇ ଗାଈଟା ଭଲ କ୍ଷୀର ଦିଏ, ସେ ସେଇଆକୁ ବିକ୍ରି କରି ଚଳୁଛି। ଆଉ ଏ ବୁଢୀ ବୟସରେ ଆଉ କଣ କରିପାରିବ? ହଉ ତୁ ଯା, ତମ ଘରକୁ ଯା ହାରି, ତୋ ବୋଉଠାରୁ ସେ ଗାଈଟା ଆଣିକି ଆସିବୁ। ଯଦି ନ ଆସିବୁ ତୁ ଆଉ ଆସିବୁନି ହେଲା, ମୋ ଘରୁ ବାହାରି ଯିବୁ। ବୁଝିପାରିଲୁ ତ? ଭଲରେ କହୁଛି, ସେ ଗାଈଟା ଯା ଆଣିକି ଆସିବୁ। ମୋର ସେ ଗାଈ ଦରକାର ନିହାତି। ତୋ ମା ଠାରୁ ଆଣିକି ଆସିବୁ। ହେଲେ ଶାଶୁ ମା, ମୋ ମା ତ ସେ ଗାଈରୁ ଚଳେ। ମୁଁ କେମିତି ଯାଇକି କହିପାରିବି ସେ ଗାଈଟା ମତେ ଦେଇଦେ ବୋଲି? ମୁଁ ଏମିତି କରିପାରିବିନି। ମୋ ମାଠୁ ତାକୁ ଛଡେଇ ଆଣିପାରିବିନି ମୁଁ। କଣ ହେଲା, ତୁ ମୋ ମୁହଁରେ ଜବାବ ଦଉଛୁ? ଯଦି ଆଣିପାରିବୁନି ମୋ ଘରୁ ବାହାରି ଯା, କହିଲି ବା ବାହାରି ଯା। ଶାଶୁ ମା, ଏମିତି ତମେ କେମିତି କରିପାରିବ? କଣ ହେଲା, ମୋ ମୁହଁରେ ଜବାବ ଦଉଛୁ? ଦେଖିବୁ ମୁଁ ସବୁ କରିପାରିବି। ବାହାର ମୋ ଘରୁ, କହିଲି ବା ତତେ ବାହାରି ଯା। ତୋର ଘର କିଛି ଦରକାର ନାହିଁ, ଯା। ଟିକିକି ତା ଶାଶୁ ଘରୁ ବାହାର କରିଦିଏ। ଟିକି ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ସେଇଠୁ ଉଡ଼ି ଉଡ଼ି ତା ମା ଘରକୁ ଚାଲିଯାଏ। ଟିକି ଚଢ଼େଇ ତାଙ୍କ ଘରେ ପହଞ୍ଚିବାର ଦେଖି ତା ମା ବହୁତ ଖୁସି ହେଇଯାଏ। ଆରେ ମା ଟିକି, ଏତେ ଦିନ ପରେ ମୋ କଥା ମନେ ପଡିଲା, ତୁ ଆଜି ଆସିଛୁ, ଆସ ଘର ଭିତରକୁ। ତାପରେ ଟିକି ଚଢ଼େଇ କାନ୍ଦି କାନ୍ଦି ତା ମାକୁ ତା ଶାଶୁ କହିଥିବା ସବୁ କଥା କହିଲା। ଆଉ ଟିକିର କଥା ଶୁଣି ତା ମା ଟିକେ ମନ ଦୁଃଖ। ଆରେ ମା, ଇଏ ଗୋଟେ କଥା, ମୁଁ ତ ଭାବୁଥିଲି ଏ ଗାଈଟାକୁ ତତେ ଦେଇଦେବି ବୋଲି। ମା, ତମେ ତ ବୁଢୀ ହେଇଗଲଣି। ତମେ ଯଦି ଆକୁ ବିକ୍ରି କରିଦବ, ତାହେଲେ ତମେ କେମିତି ଚଳିବ? ତମେ କେମିତି ଖାଇବ? କଣ କରିବ? ମୁଁ କେମିତି ଗାଈ ନେଇପାରିବି? ସେଇ କଥା ତ କହୁଛି, ମୁଁ ବୁଢୀ ହେଇଗଲିଣି, ଗାଈକି ଚାରା ଦେଇ ପାରୁନି। ତୁ ଗାଈଟାକୁ ନେଇଯା, ମୁଁ ଯେମିତି ସେମିତିରେ ଚଳିଯିବି। ତୁ ମନ ଦୁଃଖ କରନା, ଯା ଗାଈଟାକୁ ନେଇଯା। ତୁ ଏ ଗାଈଟା ନେଇଗଲେ ଦେଖିବୁ ତୋ ଶାଶୁ ତତେ ବହୁତ ଭଲ ପାଇବ। ଆଉ ତତେ ସେ କିଛି ମାରିବନି କି କିଛି ହଇରାଣ କରିବନି। ଯା, ମୋ କଥା ମାନ, ଗାଈଟାକୁ ତ ସାଙ୍ଗରେ ନେଇଯା। ମୁଁ ତ ବୁଢୀ ହେଇଗଲିଣି ନା, ମୁଁ ଯେମିତିରେ ସେମିତି ଚଳିଯିବି ହେଲା। ଟିକି ଚଢ଼େଇ ତ ବିଲକୁଲ ବି ରାଜି ହଉନଥିଲା ସେ ଗାଈଟାକୁ ନେଇ ଆସିବ ବୋଲି। ହେଲେ ତା ମା ବହୁତ ବାଧ୍ୟ କରିବାରୁ ଟିକି ବାଧ୍ୟ ହେଇ ସେ ଗାଈଟାକୁ ଧରି ନିଜ ଘରକୁ ଆସିଲା। ଟିକି ଆଣିଥିବା ଗାଈକୁ ଦେଖି ତା ଶାଶୁ ତ ବହୁତ ବେଶୀ ଖୁସି ହେଇଗଲା। ଟିକିର ଶାଶୁ ମନେ ମନେ ବହୁତ ଖୁସି ହଉଥାଏ। ଆଚ୍ଛା ବୋଉ ଟିକି, ତୁ ଯା ଗାଈ ପାଇଁ ପୁରା ସ୍ଵାଦିଷ୍ଟ ସ୍ଵାଦିଷ୍ଟ ଚାରା ନେଇକି ଆସିବୁ, ସିଏ ଖାଇବ। ମା, ମୁଁ ଏତେ ବାଟରୁ ଚାଲି ଚାଲି ଆସିଛି, ଟିକେ ବିଶ୍ରାମ ନେଇସାରେ ତାପରେ ଯିବି ଘାସ କାଟିକି ଆଣିବି। ନା ନା, ତୁ ବିଶ୍ରାମ ପଛରେ ନବୁ, ଆଗ ଯା ଗାଈ ପାଇଁ ଚାରା ନେଇକି ଆସିବୁ, ତାପରେ ମୁଁ ତାର କ୍ଷୀର ଦୁହିଁବି ସେ ଖାଇସାରିଲା ପରେ। ହଉ ତାହେଲେ ଠିକ ଅଛି, ମୁଁ ଯାଉଛି ତାହେଲେ। ଚାରା ନେଇ ଆସିବି, ଗାଈ ଖାଇବ।
ହଁ ବହୁତ କିଛି ଚାରା ଆଣିବୁ ହେଲା, ଅଳ୍ପ ଧରିକି ପଳେଇ ଆସିବୁନି ଖାଇ ପିଇ ଶୋଇବୁ ବୋଲି। ବହୁତ କରି ଆଣିବୁ, ଗାଈ ଖାଇଲେ ସିନା ବହୁତ କ୍ଷୀର ଦବ। ଯା ଏବେ ଯା, ଜଲ୍ଦି ଯା, ଚାରା ନେଇକି ଆସିବୁ। ଟିକି ଚଢ଼େଇର ତାହା ଆଦୌ ଇଚ୍ଛା ନଥିଲା। ସେ ଟିକେ ବିଶ୍ରାମ ନେଇଯିବ ବୋଲି ଭାବୁଥିଲା, ହେଲେ ତାର ଯେଉଁ ଶାଶୁ ସେ ତ ତାକୁ ସବୁବେଳେ ଅତ୍ୟାଚାର କରେ, ଆଉ ତାକୁ ସେ ଡରେ। ଟିକି ତା ଶାଶୁ ଡରରେ ସେଉଠୁ ଚାଲିଲା ଜଙ୍ଗଲକୁ। ଜଙ୍ଗଲକୁ ଯାଇ ସେ ସୁନ୍ଦର ସୁନ୍ଦର ଚାରା ପାଖରେ ବସି ନିଜେ ନିଜେ ଭାବୁଥାଏ। ମୋ ମା କହୁଥିଲା ଗାଈଟାକୁ ଆଣିଲେ ମୋ ଶାଶୁ ମତେ ବହୁତ ଭଲ ପାଇବେ ବୋଲି, ହେଲେ ଦେଖ ସେ ତ ଆହୁରି କାମ ମତେ କରଉଛନ୍ତି, ଭଲ ପାଇବେ କଣ। ଛାଡ଼, ଯାଏ ଆଉ ପୁଳାଏ ଚାରା ନେଇଯାଏ, ଗାଈ ଖାଇବ, ନହେଲେ ଶାଶୁ ପୁଣି ବସେଇ ଦେବେନି, ପୁଣି କହିବେ ଯା ଚାରା ଆଣିବୁ ବୋଲି। ଟିକି ଚଢ଼େଇ ଜଙ୍ଗଲରୁ ଚାରା ଆଣିବା ଭିତରେ ତା ଶାଶୁ ଯାଇ ବୁଲି ବୁଲି ସମସ୍ତଙ୍କ ଘରେ କହି ଆସେ ତାଠାରୁ କ୍ଷୀର ଆଣିବେ ବୋଲି। ଆରେ ଗୋରି, ମୋ ବୋହୁ ଟିକି ଯାଇଥିଲା ତା ବାପ ଘରକୁ, ତା ବୋଉ ଠାରୁ ଗୋଟେ ଗାଈ ଆଣିଛି, ଆଉ ସେ ବହୁତ 10 ଲିଟର କ୍ଷୀର ଦଉଛି ହେଲା। ଆଉ ତୁମେ ସେ ଶୁଆଠୁ ରଖିବନି, ମିଟୁ ଶୁଆ ଠାରୁ ଆମ ଠାରୁ କ୍ଷୀର ଆଣିବ, ପୁରା ଭଲ କ୍ଷୀର, ପୁରା ପିଓର। ହଉ ହଉ ମାଉସୀ, ଠିକ ଅଛି। ସେ ମିଟୁ ଶୁଆ ତ ଏମିତିରେ ପାଣି ମିଶେଇକି ଦଉଛି, ଆଉ ପୁଣି ଆଜି କହିକି ଯାଇଛି ପଇସାଟା ଜଲ୍ଦି ଦେବା ପାଇଁ। ତମଠାରୁ ତାହେଲେ ଆମେ ଆଣିବୁ, ଆଉ ଭଲ କ୍ଷୀର ଦବ, ଆଉ ସମୟରେ ବି ଆମେ ପଇସା ଦେଇଦେବୁ। ଗୋରି କାଉକୁ କହି ଟିକିର ଶାଶୁ ତାପରେ ଚାଲିଲା ପାରା ଘରକୁ। ପାରା ଘରେ ବି ସେ ଯାଇ କହିଲା ତାଠାରୁ କ୍ଷୀର ଆଣିବା ପାଇଁ। ତାପରେ ସମସ୍ତଙ୍କୁ ଏମିତି ଜଙ୍ଗଲ ସାରା ବୁଲି ବୁଲି ଟିକିର ଶାଶୁ କହିସାରିବା ପରେ ନିଜ ଘରକୁ ଫେରିଯାଏ। ସେତେବେଳକୁ ଟିକି ଜଙ୍ଗଲରୁ ଚାରା ଆଣି ଫେରି ଆସିଥାଏ। ଟିକିର ଶାଶୁ ଗାଈକୁ ଚାରା ଦେଇ କହୁଥାନ୍ତି, ଟିକି ବୋହୁ, ଯା ଭିତରୁ ଘର ଭିତରୁ ସେ ବାଲ୍ଟିଟା ଆଣିଲୁ, ମୋ ଗାଈରୁ କ୍ଷୀର ଦୁଇଁ ଦିଏ, ବହୁତ ଘାସ ଖାଇଛି ନା, ଭଲ କ୍ଷୀର ଦବ। ତାପରେ ଟିକି ଚଢ଼େଇ ଘର ଭିତରକୁ ଯାଏ, ଆଉ ବାଲ୍ଟି ଆଣି ତା ଶାଶୁକୁ ଦିଏ। ଶାଶୁ ଯେମିତି ଗାଈ ପାଖକୁ ଯାଇଛି କ୍ଷୀର ଦୁଇଁବା ପାଇଁ, ଗାଈ ତ ତା ମାଲିକାଣୀକୁ ଚିହ୍ନି ପାରେ, ଆଉ ଗୋଟେ ଲାତ ମାରେ ଯେ ଟିକି ଶାଶୁର ଗୋଟେ ଆଖି ଫୁଟିଯାଏ। ଆଲୋ ବୋଉଲୋ, ମୋ ଆଖି ଫୁଟେଇ ଦେଲା ଲୋ, ମତେ ମାରିଦେଲା ଲୋ। କି ଗାଈ ଆଣିଛୁ, ନେଇଯା, ଆକୁ ନେଇଯା, ତୋ ବୋଉକୁ ଦେଇ ଆସିବୁ, ନେଇଯା ଗାଈକି। ଶାଶୁ ମା, ଗାଈ କଥା ପଛରେ, ଗାଈକୁ ପଛରେ ଛାଡିବି, ତମକୁ ଆଗ ମେଡିକାଲ ନବାକୁ ପଡିବ। ତାପରେ ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ତା ଶାଶୁକୁ ମେଡିକାଲ ନେଇଯାଏ, ଆଉ ତାର ଗୋଟେ ଆଖିକୁ ବ୍ୟାଣ୍ଡେଜ କରି ଘରକୁ ନେଇ ଆସେ। ଶାଶୁ ମା, ଚାଲ, ମୁଁ ଏବେ ଗାଈକୁ ଆଉ କିଛି ଘାସ ଦେଇଦେବି, ଆଉ ତା ପାଖରେ ଠିଆ ହେବି, ତା ଗୋଡ ଦିଟା ବାନ୍ଧି ଦେବି, ତମେ କ୍ଷୀର ଦୁଇଁଦବ ଗାଈ ଠାରୁ। ଚାଲ, ଏବେ କିଛି ଡରିବାର ନାହିଁ। କଣ ହେଲା ବୋହୁ, ଆଉ ଯିବି ସେ ଗାଈ ପାଖକୁ କ୍ଷୀର ଦୁଇଁବାକୁ? ନା ଲୋ ମା, ସେ ଯଦି ମାରିକି ମୋର ଆଉ ଆଖିକି ନଷ୍ଟ କରିଦବ, ଆଉ ଗୋଟେ ଆଖିକି, ତାହେଲେ ମୁଁ ତ ଆଉ କିଛି ଦେଖିପାରିବିନି, କିଛି ଖାଇପାରିବିନି। ତୁ ଯା, ସେ ଗାଈଟାକୁ ନେଇ ତୋ ବୋଉକୁ ଦେଇ ଆସିବୁ, ଆମର ସେ ଗାଈ ଫାଇ କିଛି ଦରକାର ନାହିଁ, ମୋର ମରିବାର ଇଚ୍ଛା ନାହିଁ। ଏକଥା ଶୁଣି ଟିକି ଚଢ଼େଇ ବହୁତ ଖୁସି ହେଇଯାଏ, ଆଉ ସେ ଖୁସି ଖୁସିରେ ଗାଈକୁ ନେଇ ତା ମା ଘରେ ଛାଡ଼ି ଦେଇକି ଆସେ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଣ ହଉଛନ୍ତି ଦେଖୁନ, କିଛି ଗୋଟେ ମାନୁନାହାନ୍ତି। ଶାଶୁ ଘରେ ମୁଣ୍ଡରେ ଓଢଣା ଦେଇ ତମେ ଚଳିବନି, କିଛି ମାନୁନାହାନ୍ତି। ଆମ ବେଳେ କେହି ଆମ ମୁହଁ ଦେଖି ପାରୁନଥିଲେ, ହେଲେ ଏବେ ବୋହୂମାନେ ତ ସବୁ ଦେଖାଉଛନ୍ତି। କଣ କହିବ ଏ ବୋହୂମାନଙ୍କୁ। ଶାନ୍ତିର ବଡ଼ ବୋହୂ ଟିକି ଆଣିକି ଚା ଶାନ୍ତିକୁ ଦିଏ। ଶାଶୁ ମା, ନିଅ, ମୁଁ ତମ ପାଇଁ ଗରମ ଗରମ ଚା ଆଣିଛି, ନିଅ ପିଇ ଦିଅ। ଆଲୋ ବୋହୁ, ତତେ ମୁଁ କେତେ ଥର କହିଲିଣି ମୁଣ୍ଡରେ ଓଢଣା ଦେଇକି ଯିବା ଆସିବା କର ବୋଲି। ତୁ ଯେତେବେଳେ ମୁଁ ଦେଖୁଛୁ ସେତେବେଳେ ଓଢଣାଟା ଖାଲି କାଢିକି ବୁଲୁଛୁ। ଶାଶୁ ମା, ତମେ କେମିତିଆ କଥା କହୁଛ କହିଲ? ଗରମ ଚା ଟା ମୁଁ ହାତରେ ଧରିଛି, ଯଦି ଓଢଣାଟା ପକେଇ ଦେଇ ମୁଁ କଣ ବାଟ ଦେଖିପାରିବି? ଚା ଟା ମୋ ପାଦ ଉପରେ ଢାଳି ହେଇଯିବ, ସେଥିପାଇଁ ଓଢଣା ଦେଇନଥିଲି ଆଉ। ହଉ ହଉ, ଆଜି ସିନା ଚା ଆଣୁଥିଲୁ, ସବୁବେଳେ ଏଥର ଓଢଣା ଦେଇ ଘରେ ରହିବୁ ହେଲା। ବଡ ବୋହୁଟା ହେଇକି କିଛି ଗୋଟେ କଥା ମାନୁନି। ଯା ଯା, ମୁଁ ଚା ଟା ପିଇବି, ତୁ ଯା ସେପଟେ ରୋଷେଇ କରିବୁ। ଟିକି ଚଢ଼େଇ ବହୁତ ପାଠ ପଢ଼ିଥାଏ। ତା ଶାଶୁର ପ୍ରତ୍ୟେକ ଦିନ ଏମିତି କଥା ଶୁଣିକି ତାକୁ ଭଲ ଲାଗେନି ସତ, ହେଲେ ସେ ତା ଶାଶୁକୁ କିଛି ଜବାବ ଦିଏନି କି ଉତ୍ତର ଦିଏନି। ଶାନ୍ତି ଚଢ଼େଇର ସାନ ପୁଅ ବିଜୁ, ସେ ସହର ଜଙ୍ଗଲରେ ପାଠ ପଢ଼ି ଗୋଟେ ଛୋଟ କାଟିଆ ଚାକିରି କରିଥାଏ। ଦିନେ ସେ ତା ମାଆକୁ ଫୋନ କରିକି କୁହେ ଗୋଟେ ଝିଅକୁ ବାହା ହେଇଯାଇଛି ବୋଲି। ଏକଥା ଶୁଣି ଶାନ୍ତିର ତ ପାଦ ତଳୁ ମାଟି ଖସିଯାଏ। ହ୍ୟାଲୋ ମା, ଗୋଟେ କଥା କହିଥାନ୍ତି ତମକୁ। ମୁଁ ଏଠି ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ତାକୁ ଚଞ୍ଚଳରେ ବାହା ହେଇଯାଇଛି, ଆଉ ତମକୁ କହିବାକୁ ସମୟ ପାଇଲିନି। ମୁଁ ତାକୁ ନେଇକି ଆମ ଗାଁ ଘରକୁ ଯାଉଛି। ତା ସାନ ପୁଅ ଠାରୁ ଏମିତି କଥା ଶୁଣି ଶାନ୍ତିର ପାଦ ତଳୁ ତ ମାଟି ଖସିଯାଏ, ଆଉ ତା ମନ ବହୁତ ଦୁଃଖ ହେଇଯାଏ। ଆରେ ବିଜୁ, ତତେ କେତେ କଷ୍ଟ କରି ପାଠ ପଢେଇ ଚାକିରି କରେଇଥିଲି, ବାହାଘର ମୁଁ କରିବି ବୋଲି ମୋ ଇଚ୍ଛାରେ। ତୁ କଣ ସେ ସହରୀ ଚଢେଇକି ଗୋଟେ ବାହା ହେଇଗଲୁଣି ନିଜ ଇଚ୍ଛାରେ। ତୁ କାହିଁ ଏମିତି କଲୁ? ମୁଁ କେତେ ଧୁମଧାମରେ ତୋ ବାହାଘର କରିଥାନ୍ତି ବୋଲି ସ୍ୱପ୍ନ ଦେଖିଥିଲି, ସବୁ ଭାଙ୍ଗିଦେଲୁ। ତୁ କାହିଁ ଏମିତି କଲୁ? ମତେ କ୍ଷମା କରିଦବ ମା, ବ୍ୟସ୍ତତାରେ ମୁଁ ଜଲ୍ଦିରେ ବାହା ହେଇଗଲି, ଆଉ ତମକୁ ଜଣେଇ ପାରିଲିନି। ତମେ ମନ ଦୁଃଖ କରନି, ମୋ ବୋହୂକୁ ନେଇ ଘରକୁ ଯାଉଛି। କାଲି ସକାଳୁ ସକାଳୁ ଯାଇକି ମା, ମୁଁ ଘରେ ପହଞ୍ଚିଯିବି। ଆଉ ତମେ ପୁରା ସବୁ ବନ୍ଦୋବସ୍ତ କରିଦେଇଥାଉ ବୋହୂକୁ ଗ୍ରହଣ କରିବା ପାଇଁ। ସକାଳୁ ସକାଳୁ ଶାନ୍ତିର ସାନ ପୁଅ କାରରେ ତା ବୋହୂକୁ ଧରି ଆସି ଗାଁ ଘରେ ପହଞ୍ଚିଯାଏ। ତାକୁ ଦେଖି
ଗାଁ ଚଢ଼େଇମାନେ ତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏଇଠି ଦେଖ ମ ଏତେ ଚଢ଼େଇ ଥାଉ ଥାଉ ଗୋଟେ ସହରରୁ ଚଢ଼େଇ ଧରି ଆଣିଛି ଯେ ଦେଖୁନା କେମିତିଆ ଡ୍ରେସ୍ ପିନ୍ଧିକି ଆଇଛି, ଆଉ ଓଢ଼ଣା ଟିକେ ତ ଦଉନି। ତୁ ଏମିତିକା ବୋହୂ ବାଛିକି ଆଣିଛୁ। ତତେ ଆଉ କୋଉଠି ମିଳିଲେଣି ସେ ସହରରୁ ଧରି ଆଣିଲୁ ଚଢ଼େଇ ଗୋଟେ। ମୁଁ ତୋ ପାଇଁ ଖୋଜି ଦେଇ ନଥାନ୍ତି, ତୁ କାହିଁ ୟାକୁ ଧରି ଆଣୁଥିଲୁ ବା। ଓ କମନ୍ ଶାଶୁମା, ତମେ କୋଉ ଦୁନିଆରେ ଅଛ? ମୁଁ ତ ଏଠି ଟିକେ ଓଢ଼ଣି ଦେଇଛ, ଡ୍ରେସ୍ ପିନ୍ଧିଛି। ଆମ ସହର ଜଙ୍ଗଲରେ ଦେଖିବ ଚଢ଼େଇ ମାନେ ବିନା ଡ୍ରେସରେ ବୁଲୁଛନ୍ତି, ଆଉ ଇଏ ତ କିଛି ବି ନୁହଁ। ତମେ କେବେ ଚାଲ ସହର ଦେଖିବ। ଛି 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 ଛି,